ତମେ ତାହେଲେ ବୁଝିପାରିଛ, କିନ୍ତୁ ତମେ ତ ସେମାନଙ୍କ ସାଙ୍ଗରେ ସେମାନଙ୍କ ସହିତ ଟିକେ ରିଉଡ୍ ବ୍ୟବହାର କଲେ କିଛି କାମ ହେଇପାରୁନି ଶିଲା, ଆଉ ସେଇଥିପାଇଁ ମୁଁ ସେମାନଙ୍କ ସହିତ ଟିକେ ଇମୋସନାଲି ଡିଲ୍ କରୁଛି। ମୁଁ ସେମାନଙ୍କୁ ବୁଝେଇଦେବି ଶିଲା, ସେମାନେ ଯଦି ଏ ଘରେ ରହିବାକୁ ଚାହାନ୍ତି ମାନେ ମୋ ଖୁସି ଚାହାନ୍ତି, ତାହେଲେ ତମ ସହିତ କୋପରେଟ୍ କରିବାକୁ ପଡ଼ିବ। ତମେ ସତ କହୁଛ? ହଁ ଶିଲା, ମୁଁ ସତ କହୁଛି। ମୁଁ ଏବେ ବୁଝିପାରୁଛି ଶିଲା, ତମେ ସତରେ ମୋ ସହିତ ରହିବାକୁ ଚାହୁଁଛ, ଆଉ ମୁଁ ତମ ସହିତ ରହିବାକୁ ଚାହୁଁଛି। ମୋତେ ନା ଆଉ ଏସବୁ ଝାମେଲା ଅଶାନ୍ତି କିଛି ବି ଭଲ ଲାଗୁନି, ଆଣ୍ଡ ଏ ସବୁ ସମ୍ପତ୍ତି ତ ତମର, ଆଉ ତମକୁ ମିଛ କହିକି ମୋର ଲାଭ କ'ଣ? ଏବେ ତମେ ସୁନା ପିଲା ଭଳିଆ ତମ ରୁମକୁ ପଳାଅ, ମୁଁ ବାସ୍ ଅଳ୍ପ ସମୟ ଭିତରେ ଆସିବି। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।